ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଉରକେଲାରେ ଆର୍ଏସ୍ପି ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ହର୍ଟିକଲଚର ଶୋ 2019। ଏଥିରେ 70ରୁ ଅଧିକ ଷ୍ଟଲ ଲାଗିଥିବା ବେଳେ ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ରହିଛି ଭଳି କି ଭଳି ଫୁଲ ସହିତ ପନିପରିବା, ଯାହାକୁ କିଣିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ଫୁଲର ପସରା, ଗେଣ୍ଡୁ, ଗୋଲାପ, ସେବତୀଠାରୁ ଆରମ୍ଭ କରି ଚନ୍ଦ୍ରମଣିକା, ଡାଲିଆ ଆଦି କେତେ କ'ଣ। ଦେଖି ଆକର୍ଷିତ ହେଉଛି ତ ଆଉ କିଏ କିଣି ନେଉଛି ଘରକୁ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ଭିଡ଼ ଏବେ ରାଉରକେଲା ସହର ମଧ୍ୟରେ ଥିବା ଜୁବ୍ଲି ପାର୍କରେ। ଅବସର ହର୍ଟିକଲଚର ଶୋ 2019। ଫୁଲକୁ ଦେଖି କବି ହୁଅନ୍ତୁ ଅବା ଲେଖକ, ସମସ୍ତେ ଘଡ଼ିଏ ଅଟକି ଯାଉଛନ୍ତି। ବିଶେଷ କରି ସେଲ୍ଫି ନିଶା ଯୁବବର୍ଗଙ୍କୁ ବେଶୀ ଆକୃଷ୍ଟ କରୁଛି। ବହୁତ ଭଲ ଲାଗୁଛି, ଭେରାଇଟି ଭେରାଇଟି ଫୁଲ ଅଛି, ବହୁତ ଖୁସି ଲାଗୁଛି, ମାନେ ପାଗ ବି ଭଲ ଅଛି, ତା ସାଙ୍ଗେ ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖା ବହୁତ ଖୁସି ଲାଗୁଛି। ମାନେ ପୁରା ବର୍ଷ ସାରା ଯାହା ବି ସେମାନେ ପ୍ଲାଣ୍ଟେସନ କରିଥାନ୍ତି, ତାଙ୍କୁ ଏଇ ଗୋଟେ ଦିନ ଟାଇମ୍ ମିଳୁଛି ଯୋଉଟାକି ସେମାନେ ଏକ୍ସିବିଟ୍ କରିପାରୁଛନ୍ତି ଏଇ ଶୋରେ। ତେଣୁ ସେ ଗୋଟେ ଦିନର ଶୋ ହଉ କି ଦୁଇ ଦିନର ଶୋ ହଉ କି ମିଶିକି କମ୍ବିନେସନ ଅଫ୍ ଗାର୍ଡେନ୍ ଆଣ୍ଡ ଫ୍ଲାୱାର ଏକ୍ସିବିଟ୍ ହଉ, ଶୋ ନିହାତି ଭାବରେ ସମସ୍ତେ ବହୁତ ପସନ୍ଦ କରିବେ। ପ୍ରଦର୍ଶନୀର ଅନ୍ୟ ଏକ ଆକର୍ଷଣ ରହିଛି ବିଭିନ୍ନ ପ୍ରକାରର ସବୁଜ ପନିପରିବା। ଗୋଟିଏ ଷ୍ଟଲରେ ଫୁଲକୋବିଠାରୁ ଆରମ୍ଭ କରି ବିନ୍, ପତ୍ରକୋବି, କଖାରୁ ଓ ମୂଳା ଭଳି ପରିବା ଦର୍ଶକଙ୍କ ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଛି। ପ୍ରତିବର୍ଷ ଆର୍ଏସ୍ପି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ଜମୁଛି। ପ୍ରତିବର୍ଷ ଆସୁ ଦେଖିବାକୁ, ଖୁସି ଲାଗେ। ସବୁ ପ୍ରକାର ଫୁଲ ସବୁ ଏବେ ତ ଫ୍ରୁଟ୍ସ ଏକ୍ସିବିସନ୍ ମିଶିକି କରିଦେଇଛନ୍ତି, ଦୁଇଟା ଦେଖିବାକୁ ଭଲ ଲାଗେ। ଫ୍ୟାମିଲି ସହିତ ଆସୁ ସମସ୍ତେ, ପାଖାପାଖି ଆମ ପଡ଼ୋଶୀ ସାଙ୍ଗ ହେଇକି ଆସୁ, ମିଶିକି ଦେଖିବାକୁ ଖୁସି ଲାଗେ। ଏକ କରି ଦିଆ ଗିଆ ଇସଲିଏ ଇତନା ଏଣ୍ଟ୍ରି ହେ ମେରେ ଖ୍ୟାଲ ମେ, ହୋ ସକତା ଦୋନୋ ମିଲା କେ ଭି ଜ୍ୟାଦା ହୋ। ଯଦି ଦୋନୋ ମିଲା କେ ଜ୍ୟାଦା ବହୁତ ଅଚ୍ଛି ବାତ ହେ, ଇସକା ମତଲବ ଲୋକ ବହୁତ ଜାଗୃତ ହୋ ରହେ ହେ, ଲୋକ ଇଣ୍ଟରେଷ୍ଟ ଲେ ରହେ ହେ। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଆର୍ଏସ୍ପିର ସିଇଓ ଅଶ୍ୱିନୀ କୁମାର। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।